ରଜ ବୁଲିବାକୁ ଆଇଛୁ। ରଜ ବୁଲିବାକୁ ଆଇଛୁ ଆଉ ଆମେ ମସ୍ତି କରିବୁ। हेलो फ्रेंड्स हाय रथ यात्रा को एबे हमें जाउछु हम वीडियो को लाइक करिवे चललु सुरण रथ यात्रा रे पड़िया पहुंची गलु आमे कहनी ଆଜି ଆମେ ରଜ ବୁଲିବାକୁ ଆଇଛୁ। ରଜ ବୁଲିବାକୁ ଆଇଛୁ ଆଉ ଆମେ ମସ୍ତି କରିବୁ। ଖାଇଲୁ ଚାଟ ଖାଇଲୁ ଆଇସ୍କ୍ରିମ୍ ଖାଇଲୁ ଲସି ପିଇଲୁ ଥଣ୍ଡା ପିଇଲୁ ଆଉ କିଛି ଖାଇବୁନି।
ବସିଲେ ହନ୍ତାନି ମୋର କାଇଁ se candile era खेड़ियो बोले पड़ी ना ओल्हना मोबाइल का नंबर व्हाट्सएप कर दो राइट राइट हां राइट राइट मोबाइल का नंबर पठाई तुमको चार्ट कर चार्ट देखि लियो ସେଇଟା ଝୁମକା କେମିତି କରିବା ହବ ଦେଖି କଲୁ এইটা চিপিদাবা ଓ ଓ ଓ এইটা হচ্ছে তারে বুলা এটা চিপলে এটা বুলা না এটা মানে দই খেলি ଝୁଅ ତ କଣ୍ଢେଇ କ'ଣ କରିବୁ ଆଣିଛୁ କାହାକୁ କୋଉଟା ପିନ୍ଧା ହବ ଝିଅଟାକୁ କୋଉଟା ପିନ୍ଧା ହବ ଦେ ଦେଖନ୍ତୁ ଇଏ ହେଲା ବର ଆଉ ଇଏ ହେଉଛି କନ୍ୟା ଆଙ୍କ ଦି ଜଣଙ୍କର ବାହାଘର ହବ ଆଗ ପିଲା ଛୁଆ ଦିଟା ହେବେ ତାଙ୍କର ଆଜି ବାହାଘର ହବ ଭୋଜି କୋଉଦିନ ଦେବୁ ଭୋଜି ହବ 3 ତାରିଖ ଦିନ 4 ଦିନ ଆସ ଦିନ ବଫେ ସିଷ୍ଟମ 4 ତାରିଖ ଦିନ ହବ 3 ତାରିଖ ଦିନ ବାହାଘର ହବ 3 ତାରିଖ ଦିନ ବାହାଘର ଇଏ ହେଲା ବର ଇଏ ହେଲା କନ୍ୟା ଦେଖନ୍ତୁ ବର କେମିତି ଛାତି ଖୋଲିଛି ଆଉ କନ୍ୟା ଚୁଟି ବେଣୀ ପକେଇଛି ଆଗ ନିଜର ବାହାଘର ହବ ମୁଁ ଆଙ୍କ ଦି ଜଣଙ୍କର ସଡୁ ହେବି
बढ़िया लच्छे के तब ना मैं काटी दूंगा तो कान एक कन्या देखो तू बड़ा छाती पूरा छाती होला